ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଜଣେଇବି ଯେ ମୁଁ କିଏ, ମୋ ନାଁ କ'ଣ, ମୋ ଘର କେଉଁଠି, ଆଉ ମୋ ବୟସ କେତେ, ଏସବୁ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ସାଙ୍ଗମାନେ, ମୋ ନାଁ ହେଲା ବିଶ୍ରୁତ କୁମାର ଦାସ, ଆଉ ମୋ ନିକ୍ନେମ୍ ହେଲା ଥର, ଆଉ ମୋ ବାପା ମାଆ ମୋତେ ସ୍ନେହରେ ନୁନ୍ଦୁ ବୋଲି ଡାକନ୍ତି। ତ ସାଙ୍ଗମାନେ, ମୋର ଏଇ ନୁନ୍ଦୁ ନାଁଟାକୁ ଆଉ ନୁଙ୍ଗୁ ବୋଲି ଭାବିବେନି। ମୋ ବାପା ମାଆ ମୋତେ ନୁନ୍ଦୁ ବୋଲି ଡାକନ୍ତି। ତ ସାଙ୍ଗମାନେ, ମୋର ବୟସ ହେଉଛି 2 ବର୍ଷ। 2 ବର୍ଷ ହୋଇଥିବାରୁ ମୁଁ ଟିକେ ଦୁଷ୍ଟ ଟିକେ ଅଛି। ସାଙ୍ଗମାନେ, ମୋ ଘର ହେଉଛି ଅନୁଗୁଳ ଜିଲ୍ଲାରେ। ମୁଁ ଅନୁଗୁଳ ଜିଲ୍ଲାରେ ହିଁ ରହେ। ଆଉ ଆମ ଘରେ ବାପା, ମାମା, ଜେଜେବାପା, ଜେଜେମା, ଦାଦା ରୁହନ୍ତି। ଘରେ ମୁଁ ଗୋଟିଏ ପୁଅ ହେଇଥିବାରୁ ସମସ୍ତଙ୍କର ଗେହ୍ଲା। ତ ସମସ୍ତେ ମୋତେ ବହୁତ ଗେହ୍ଲା କରନ୍ତି। ଆଉ ସାଙ୍ଗମାନେ, ଯେତେବେଳେ ମୁଁ ଟିକେ ଦୁଷ୍ଟ ହୁଏ, ମୋ ବାପା ମାମା ମୋତେ ଟିକେ ଗାଡ଼ିରେ ବୁଲେଇ ଦେଲେ ମୋ ମନଟା ବହୁତ ଖୁସି ହେଇଯାଏ। ସାଙ୍ଗମାନେ, ମୁଁ ପ୍ରଥମେ ସକାଳେ ଉଠିଲେ ମୋ ନିତ୍ୟକର୍ମ ସାରି ମୋ ବାପା ମୋତେ ଖୁଆଇ ଦିଅନ୍ତି। ମାମା ଟିକେ ବ୍ୟସ୍ତ ରୁହନ୍ତି ତ ସକାଳେ, ତ ସେଥିପାଇଁ ବାପା ଖୁଆଇ ଦିଅନ୍ତି। ତାପରେ ମୁଁ ଖାଇସାରିଲା ପରେ ମୋ ମାମା ମୋତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହନ୍ତି ପଢ଼ିବା ପାଇଁ। ସାଙ୍ଗମାନେ, ମୁଁ ଗୋଟେ ମିନିଟ୍ ଯଦି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଖାଲି ଦେଖିକି ଗାରେଇ ଦିଏ, ତାପରେ ମୋ ପାଠପଢ଼ା ଶେଷ ହେଇଯାଏ। ଦେଖୁନାହାନ୍ତି ମୁଁ କେମିତିକା ଦୁଷ୍ଟ ହେଉଛି ପାଠ ପଢ଼ିବା ପାଇଁ? ତ ସାଙ୍ଗମାନେ, ତାପରେ ମୁଁ ଯାଏ ଦାଣ୍ଡକୁ ଖେଳିବା ପାଇଁ। ଘରକୁ ଆସି ଗାଧେଇକି ମାମା ଯୋଡ଼େ ଖାଇବାକୁ ଦେଇସାରିଲା ପରେ ମୁଁ ଶୋଇପଡ଼େ। ପୁଣି 4ଟା ବେଳେ ଉଠିଲି ଦାଣ୍ଡକୁ ଯାଏ ଖେଳିବା ପାଇଁ। ସାଙ୍ଗମାନଙ୍କ ସହିତ ଖେଳେ ସନ୍ଧ୍ୟାକୁ। ଜେଜେମା ମଧ୍ୟ ମୋ ସହିତ ରୁହନ୍ତି, ଆଉ ମୁଁ ସେଇଠି ଖେଳେ, ଜେଜେମା ବସନ୍ତି। ସେ ଖେଳ ସାରିକି ମୁଁ ସନ୍ଧ୍ୟାରେ ଘରକୁ ଆସେ। ପୁଣି ମାମାଙ୍କ ସହିତ ଠାକୁରଙ୍କ ପାଖରେ ନମ କରେ। ତାପରେ ବସିକି ମାମା ମୋତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କୁହନ୍ତି ଲେଖିବା ପାଇଁ। ଆଉ ମୁଁ ମିଛି ମିଛିକା ଟିକେ କାନ୍ଦିଦେଲେ ମୋ ମାମା ମୋତେ ବୁଝାଇବା ପାଇଁ ଚକୋଲେଟ୍ ଦିଅନ୍ତି। ଚକୋଲେଟ୍ ଖାଇଲା ପରେ ଯାଇକି ପାଠ ପଢ଼େ। ଟିକେ ଲାଗୁ ପାଠ ପଢ଼ି ସାରିଲା ପରେ, ତାପରେ ମୋର ଦୁଷ୍ଟାମି ଷ୍ଟାର୍ଟ ହେଇଯାଏ। ମୋ ମାମାକୁ ବହୁତ ଦୁଷ୍ଟାମିରେ ବହୁତ ହଇରାଣ କରେ। ମୋ ମା ମୋତେ ବହୁତ ଗେହ୍ଲା କରନ୍ତି। ମୋ ଦୁଷ୍ଟାମିକି ଟିକେ ସେ ରାଗି ଯାଇକି ମୋତେ ଯେତେବେଳେ ରାଗି ଯାଆନ୍ତି, ତାଙ୍କୁ ଧୀରେ କିନା ଡାକିଦିଏ ମାମା। ମୋ ମାମାଙ୍କର ରାଗ ପୁରା ଶାନ୍ତ ହେଇଯାଏ। ତ ସାଙ୍ଗମାନେ, ମୋର ଦିନଯାକ ଏମିତିକା ଦୁଷ୍ଟାମିରେ ଆଉ ସମସ୍ତଙ୍କ ପାଖରେ ଗେଲ ହେବାରେ ମୋ ଦିନଟା ହିଁ ସରିଯାଏ। ତ ସାଙ୍ଗମାନେ, ତ ଜାଣିଲେ ସମସ୍ତେ ମୋ ନାଁ କ'ଣ, ମୋ ଘର କେଉଁଠି। ତ ସାଙ୍ଗମାନେ, ମୋ ଭିଡ଼ିଓଟା ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।